ପଣସ ପିଠଉ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପଣସ, ଅରୁଆ ଚାଉଳ, ବେସନ, କଞ୍ଚା ଲଙ୍କା, ଜିରା, ସୋରିଷ, ହଳଦୀ ଓ ତେଲ। ପିଠଉ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ କଞ୍ଚା ପଣସକୁ ଛୋଟ ଛୋଟ ଖଣ୍ଡ କାଟିକରି ଭଲ ଭାବେ ଧୋଇ ଦିଅନ୍ତୁ। ଧୋଇ ସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଓ ଅଳ୍ପ କିଛି ପାଣି ଦେଇ ପ୍ରେସର କୁକରରେ ସିଝାଇ ଦିଅନ୍ତୁ। ବର୍ତ୍ତମାନ ପୂର୍ବରୁ ବତୁରା ଯାଇଥିବା ଅରୁଆ ଚାଉଳରେ କଞ୍ଚା ଲଙ୍କା, ଜିରା, ସୋରିଷ ପକାଇ ଅଳ୍ପ ପାଣିରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ସେଥିରେ ଅଳ୍ପ କିଛି ଲୁଣ, ବେସନ, ପାଣି ପକାଇ ଭଲ ଭାବେ ଗୋଳାଇ ଆଣ ପ୍ରସ୍ତୁତ କରିନିଅନ୍ତୁ। ଏହାପରେ ଚୁଲିରେ ତାୱା ବସାଇ ଅଳ୍ପ ତେଲ ଦେଇ ଗରମ କରନ୍ତୁ। ପୂର୍ବରୁ ସିଝା ଯାଇଥିବା ପଣସ ଆଣରେ ଗୋଳାଇ ତାୱାରେ ରଖନ୍ତୁ। କିଛି ସମୟ ପରେ ଏହା ପାଚି ପାଚି ହୋଇ ଆସିଲା ବେଳକୁ ଏଗୁଡ଼ିକ ପ୍ଲେଟକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପଣସ ପିଠଉ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ଉତ୍ସାହ ବଢ଼ାନ୍ତୁ।